ତମାନେ ତ ନ୍ୟୁଜ୍ରେ ଏ ଭଉଣୀ ଜଣକୁ ଦେଖିଥିବ, ଯେତେବେଳେ କି ବାଲେଶ୍ୱର ଏଫ୍ ଏମ୍ କଲେଜରେ ସେ ପଢୁଥିଲେ। ତ ତାଙ୍କୁ ଜଣେ ସାରେ ବହୁତ ହଇରାଣ କଲେ ଏବଂ ସେ ତାଙ୍କୁ ଯେତେବେଳେ ହଇରାଣ କରୁଥିଲେ, ସେ ସମସ୍ତଙ୍କ ପାଖରେ ଯାଇକି ଗୁହାରି କରିଥିଲେ, ଯେତେବେଳେ କି ତାଙ୍କ ପ୍ରିନ୍ସିପାଲଙ୍କ କତିରେ, ଘରେ ମଧ୍ୟ, ଏମିତିକି ଆହୁରି ଶିକ୍ଷକମାନଙ୍କୁ ମଧ୍ୟ କହିଥିଲେ। ହେଲେ ତାଙ୍କୁ କେହି ମଧ୍ୟ ହେଲ୍ପ କଲେନି। ଯେତେବେଳେ ଲାଷ୍ଟକୁ ତାଙ୍କୁ କେହି ମଧ୍ୟ ସାହାଯ୍ୟ କଲେନି, ସମସ୍ତଙ୍କ କତିରେ ଗୁହାରି କରିସାରିଲା ପରେ ମଧ୍ୟ କେହି ଜଣେ ବି ହେଲେ ତାଙ୍କ ପାଇଁ ବାହାରିଲେନି, ଶେଷରେ ସେ ନିଜ ଦେହକୁ କିରୋସିନ ଢାଳିକି ଜାଳିଦେଲେ। ତ ଏତିକି ଅନୁରୋଧ କରୁଛି, ଯୋଉମାନଙ୍କୁ ସେ ତାଙ୍କ ନିଜର ପ୍ରୋବ୍ଲେମଟାକୁ ଜଣାଇଥିଲେ ନା, ଯଦି ତମମାନେ ତାଙ୍କୁ ନିଜ ଭଉଣୀ କି ନିଜ ଝିଅ ବୋଲି ଭାବିଥାନ୍ତ ନା, ତାହେଲେ ତାଙ୍କ ଜୀବନଟା କେବେ ବି ହେଲେ ଆଜି ଯାଇନଥାନ୍ତା। ତମମାନଙ୍କର ବି ଭଉଣୀ ଥିବ, ତମମାନଙ୍କର ବି ଝିଅ ଥିବ। ଯେତେବେଳେ ତାଙ୍କ ସହିତ କିଏ ଏମିତି କରିବ ନା, ତମେ ସେଇ ଟାଇମରେ ଜାଣିପାରିବ, ଗୋଟେ ନିରୀହ ଝିଅ ଯେତେବେଳେ ତା ଇଜ୍ଜତ ପାଇଁ ବହୁତ ଜାଗାରେ ଯାଇ ଗୁହାରି କଲା, ତମମାନେ ତା କଥା ରଖିଲନି, ଲାଷ୍ଟକୁ ସିଏ ନିଜ ଦେହକୁ ଜାଳିକି ମରିଗଲା। ଆଉ କେତେ କଷ୍ଟରେ ସେ ଭଉଣୀ ଜଣକ ମରିଥିବେ, ସେ ଅଭିଶାପ ତମାନଙ୍କ ଉପରେ ନିଶ୍ଚୟ ପଡିବ। ତ ଅନୁରୋଧ କରୁଛି ସରକାରକୁ, ଏଇ ଭିତରେ ବହୁତ ଏମିତି ରେପ୍ ହେଲାଣି, ମର୍ଡର ହେଲାଣି, ତ ଧ୍ୟାନ ଦିଅନ୍ତୁ ଟିକେ ଏଇ ଉପରେ। ନହେଲେ ନାରୀ ଜାତି ପୁରା ଲୋପ ପାଇଯିବ। ଝିଅମାନେ ଆଉ ସୁରକ୍ଷିତରେ ବୁଲି ପାରିବେନି କି ବାହାରି ପାରିବେନି। ଯେତେବେଳେ କି କଲେଜରେ ମଧ୍ୟ ପଢିଲେ, କଲେଜରେ ଶିକ୍ଷକ ମାନେ ବି ତାଙ୍କୁ ମାରି ଦଉଛନ୍ତି। ତ ସରକାରଙ୍କୁ ମୋର ବହୁତ ରିକ୍ୱେଷ୍ଟ କି ଏଇ ବିଷୟରେ ଗୋଟେ ବହୁତ ବଡ ପଦକ୍ଷେପ ନିଅନ୍ତୁ, ଯେମିତିକି ଆଜିକା ଡେଟ୍ରେ କୌଣସି ଲୋକ କୌଣସି ଝିଅକୁ କି ନାରୀକି ଆଖି ଉଠେଇକି ଚାହିଁ ବି ପାରିବେନି। ଯଦି କଥାଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ। ତୋ ପାଇଁ ନେବି ମୁଁ 100